ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଜଗନ୍ନାଥ ଲୀଳାମୂର୍ତ୍ତି ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ଭଗବାନଙ୍କର ଇତିହାସ ବିଷୟରେ ଆଲୋଚନା କରୁଛୁ। ତା ଆଗକୁ ଚାଲନ୍ତୁ ବଢ଼ିବା। ବର୍ତ୍ତମାନ ତ ଠାକୁରଙ୍କ ଦର୍ଶନ ହୋଇଗଲା, ବର୍ତ୍ତମାନ ତାପରେ କ'ଣ ହେଲା? ବିଦ୍ୟାପତି କହିଲେ, ଯେଉଁ ବ୍ୟକ୍ତି ସହସ୍ରାଧିକ ଜନ୍ମରୁ ନିଜ ସତ୍କର୍ମ ଦ୍ୱାରା ପୁଣ୍ୟ ସଞ୍ଚୟ କରି ସେହି ପୁଣ୍ୟ ଫଳକୁ ଯୁଗପତି ପାଇବାକୁ ଯାଉଥିବା ସେହି ହିଁ ନୀଳ ମାଧବଙ୍କର ଦର୍ଶନ କରିବାକୁ ସମର୍ଥ ହେବେ। କହୁଛନ୍ତି ସହସ୍ର ସହସ୍ର ବର୍ଷ ଧରିକି ଯଦି ଆପଣ କିଛି ପୁଣ୍ୟ କିଛି କରିଛନ୍ତି, ତାହେଲେ ଯଦି ଆପଣ ଫଳ ପାଇନାହାନ୍ତି, ତାହେଲେ କେମିତି ଫଳ ପାଇବେ? ଯଦି ଏଇ ମୂର୍ତ୍ତି ସାମ୍ନାରେ ଆପଣ ଆସିବେ, ଛିଡ଼ା ହେଇଯିବେ, ସେତିବେଳେ ଆପଣଙ୍କୁ ସେ ସବୁ ପୁଣ୍ୟର ଫଳ ହିଁ ହେଉଛି ଏ ମୂର୍ତ୍ତି ଦର୍ଶନ। ତୀର୍ଥ ସ୍ନାନ, ତପସ୍ୟା, ହୋମ, ବେଦାଧ୍ୟୟନ, ଦାନ, ବ୍ରତ ପ୍ରଭୃତି କର୍ମ କରି ମଧ୍ୟ ମର୍ତ୍ତବାସୀ ତାଦୃଶ ପୁରୁଷୋତ୍ତମଙ୍କୁ ଦେଖିବାକୁ ସମର୍ଥ ହୁଅନ୍ତି ନାହିଁ। ଯେଉଁମାନେ ସେହି କ୍ଷେତ୍ରରେ ଅବସ୍ଥିତ ନିର୍ମଳ ଗଗନ ତୁଲ୍ୟ ନୀଳ ମୂର୍ତ୍ତି ବିଷ୍ଣୁଙ୍କର ଧ୍ୟାନ କରନ୍ତି, ସେମାନେ ସଂସାର ବନ୍ଧନରୁ ମୁକ୍ତ ହୋଇ ବିଷ୍ଣୁପୁରୀରେ ଶୋକ ଶୂନ୍ୟ ହୋଇ ରହିଥାନ୍ତି। କହୁଛନ୍ତି କ'ଣ, ଯଦି ଆପଣ ଭାବୁଛନ୍ତି ତୀର୍ଥ ଜଳରେ ସ୍ନାନ କରିବେ ତାହେଲେ ପୁଣ୍ୟ ମିଳିବ, ତପସ୍ୟା କରିବେ ଯେତିକି ପୁଣ୍ୟ ମିଳିବ, ହୋମ କରିବେ ଯେତିକି ପୁଣ୍ୟ ମିଳିବ, ବେଦାଧ୍ୟୟନ କରିବେ ବା ଦାନ କରିବେ ବା ବ୍ରତ ପ୍ରଭୃତି ସବୁ କରିବେ, କର୍ମ କରିବେ, ସେଥିରେ ମଧ୍ୟ ଯେତିକି ପୁଣ୍ୟ ନାହିଁ ମହତ୍ଵାସୀ ତାଦୃଶ ପୁରୁଷୋତ୍ତମଙ୍କର ଦେଖିବା ସମର୍ଥ ହୁଅନ୍ତି ନାହିଁ। ଏତେ କିଛି କରିସାରିଲା ପରେ ମଧ୍ୟ ଯେତେ ପୁଣ୍ୟ ଆପଣ ସଞ୍ଚିତ କରିବେ, ସେତି ପୁଣ୍ୟରେ ଏଇ ଠାକୁରଙ୍କୁ ଦର୍ଶନ ମିଳେନି। ଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆହୁରି ବହୁତ ପୁଣ୍ୟ ଆପଣଙ୍କର ଦରକାର। ଯେଉଁମାନେ ଏଇଠି ସବୁ ବସବାସ କରୁଛନ୍ତି ଏ ପୁରୀରେ, ଆଉ ସେମାନେ ସବୁ ଶାନ୍ତିରେ ଏଇଠି ରହୁଛନ୍ତି, ବିଦ୍ୟାପତି କହୁଛନ୍ତି। ତାପରେ ସେମାନେ ଯେତେବେଳେ ଯାଉଛନ୍ତି, ବିଷ୍ଣୁ ଲୋକକୁ ଡାଇରେକ୍ଟ ଯାଉଛନ୍ତି, ସ୍ୱର୍ଗ ଯାଉନାହାନ୍ତି ଯେ ପୁଣି ରିଟର୍ନ ଆସିବେ, ଡାଇରେକ୍ଟ ବିଷ୍ଣୁ ଲୋକକୁ ସେମାନେ ଯାଉଛନ୍ତି। ସେଠି ଶୋକଶୂନ୍ୟ ହୋଇକି ସେମାନେ ସେଠି ରହୁଛନ୍ତି ମଲା ପରେ। ତାପରେ ଅଷ୍ଟାଦଶ ବିଦ୍ୟା ଅଧ୍ୟୟନରୁ ଯେଉଁ ଫଳ ମିଳେ ବୋଲି ଉକ୍ତ ହୋଇଅଛି, ତାହାକୁ ବିଷ୍ଣୁ ଦର୍ଶନ ଫଳ ସହ ତୁଳନା କଲେ ତାହା ତାର ଶତାଂଶରୁ ଏକାଂଶ ମଧ୍ୟ ସମାନ ହେବ କି ନାହିଁ। ଅଷ୍ଟାଦଶ ପୁରାଣ ଆପଣ ଯଦି ଅଲ୍ଟୋଟାଲ୍ ପଢ଼ିଦେଇଛନ୍ତି, ଅଷ୍ଟାଦଶ ବିଦ୍ୟାର ଯଦି ଆପଣ ନିପୁଣ ଅଛନ୍ତି, ତଥାପି ସେଥିରେ ଯେଉଁ ପୁଣ୍ୟ ମିଳିବ ତାକୁ କୋଟି କୋଟି ଭାଗ କଲେ ବି ବିଷ୍ଣୁ ଦର୍ଶନର ଯେଉଁ ଫଳ ମିଳେ, ସେ ବିଷ୍ଣୁ ଦର୍ଶନର ଫଳ ପୁଣି ୟାର କୋଟି କୋଟି ଭାଗରୁ ଠୁବି ଅଧିକ ହେଲା। ଶ୍ରୀକ୍ଷେତ୍ରରେ ମହିମା ଅତ୍ୟନ୍ତ ଅଦ୍ଭୁତ। ସେଠାକୁ ଯାଇ ନୀଳାଚଳର ଅଧିଦେବତା ମାଧବଙ୍କୁ ଗୋଟିଏ ମାତ୍ର ପ୍ରଣାମ କଲେ ନିଜ ଇଚ୍ଛା ଠାରୁ ସମଧିକ ସମ୍ପଦ ମିଳିଥାଏ। ଏଠି ଆପଣ ଆସି ଗୋଟେ ନମସ୍କାର କରିବେ, ଆପଣ ଯେତିକି ଇଚ୍ଛା ମନବାଞ୍ଛା ପୂରଣ ମାନେ ନେଇକି ମନରେ ଆସିଛନ୍ତି, ତାଠୁ ହଜାର ଗୁଣ ବେଶୀ ଫଳ ମିଳିବ। ସେ ପୁଣି ତାଙ୍କୁ ଦର୍ଶନ କରିଥାଏ ସେ ଦାତା ଜ୍ଞାଜ୍ଞିକ ସତ୍ୟବାଦୀ ଧାର୍ମିକ ପୁରୁଷ ରୂପେ ପରିଚିତ ହୋଇଯାଏ, ଏପରିକି ସେ ସର୍ବଗୁଣ ସମ୍ପନ୍ନ ବୋଲି ବିଖ୍ୟାତ ହୋଇଯାଏ। ଯିଏ ତାଙ୍କୁ ଦର୍ଶନ କରିଦେଲା, ତା ଭିତରେ କ'ଣ କ'ଣ ସବୁ ଗୁଣ ପୁଣି ଜାତ ହୋଇଯାଏ, ତାକୁ ଲୋକମାନେ କହିବେ, ଆରେ ହେ ଏଇ ଲୋକଟା ବହୁତ ଦାତା, ହଁ ବହୁତ ଦାନ କରିବାକୁ ତାକୁ ଇଚ୍ଛା ହୁଏ, ଯାଜ୍ଞ କରିବାକୁ ଇଚ୍ଛା ହୁଏ, ସତ୍ୟ କଥା କହିବାକୁ ଇଚ୍ଛା ହୁଏ, ଧର୍ମ କରିବାକୁ ଇଚ୍ଛା ହୁଏ, ସବୁ ଗୁଣରେ ସେ ସମ୍ପନ୍ନ ହୋଇଯାଏ ଖାଲି ଦର୍ଶନ ମାତ୍ରେ। ସେଠାରେ ମାଧବଙ୍କୁ ଯେଉଁ ସବୁ ସେବକ ଅଛନ୍ତି ସେମାନଙ୍କ ଠାରୁ ମୁଁ ପ୍ରଭୁଙ୍କର ମହିମାଗତ ଓ ସେଠାକାର ଲୋକ ପରମ୍ପରାଗତ ଏହି ପ୍ରସିଦ୍ଧ ଉପାଖ୍ୟାନ ଅବଗତ ହୋଇଅଛି। ସେଠି ଯେଉଁମାନେ ସବୁ ଥିଲେ ଠାକୁରଙ୍କ କୀର୍ତ୍ତନ ଫୀର୍ତ୍ତନ ସବୁ କରୁଥିଲେ, ତାଙ୍କଠୁ ମୁଁ ଏସବୁ କଥା ଶୁଣିଛି। ସେମାନେ ସବୁବେଳେ ପ୍ରବଚନ ଦେଉଥିଲେ ଠାକୁରଙ୍କ ନାଁରେ, ମୁଁ ତ ସେଠି ବହୁତ ଦିନ ରହିଲି, ଆଉ ତାଙ୍କଠୁ ହିଁ ମୁଁ ଏଇସବୁ କଥା ସବୁ ଶୁଣିଛି। ମୁଁ ଆପଣଙ୍କର ଆଦେଶ ଅନୁସାରେ ସେଠାକୁ ଯାଇ ଶ୍ରୀ ପୁରୁଷୋତ୍ତମଙ୍କର ଦର୍ଶନ କରି ଆସି ସମସ୍ତ ବିଷୟ ନିବେଦନ କଲି। ବର୍ତ୍ତମାନ ଆପଣଙ୍କର ଇଚ୍ଛା ଯାହା ତାହା କରନ୍ତୁ, ମୋ କାମ ତ ଖତମ। ମୁଁ ଆପଣଙ୍କ ଅର୍ଡ଼ର ନେଇଥିଲି ଯେ ଏଇ କାମ କରିବାକୁ, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସ, ମୋତେ କୁହ ଠାକୁର ଅଛନ୍ତି କି ନାହିଁ, ଆଡ୍ରେସ୍ ଆଣିକି ଦିଅ, ସେଠି ସତରେ ଦେଖ କ'ଣ ହେଇଛି କ'ଣ ନାହିଁ। ମୁଁ ସବୁ କଥା କରିଦେଲି, ମୁଁ ସେଠି ଯାଇଥିଲି, ପୁଣି ଏଠି ଆସିଲିଣି, ମୋ କଥା ବର୍ତ୍ତମାନ ଶେଷ, ବର୍ତ୍ତମାନ ଆପଣ ଯାହା ଇଚ୍ଛା ତାହା କରନ୍ତୁ। ବିଦ୍ୟାପତିଙ୍କ ମୁଖରୁ ଜଗନ୍ନାଥଙ୍କର ବିଷୟରେ ଶ୍ରବଣ କରି ଇନ୍ଦ୍ରଦ୍ୟୁମ୍ନ ପରମ ସନ୍ତୋଷ ଲାଭ କଲେ। ଭାବିଲେ ବହୁ ଜନ୍ମରୁ ସଞ୍ଚିତ ପୁଣ୍ୟ ଫଳ ଆଜି ସଦ୍ଗୁରୁଙ୍କ ଠାରୁ
ପାପ ନିବାସିନୀ ହରିକଥା ଶ୍ରବଣ କରି ମୁଁ ଧନ୍ୟ ହୋଇଗଲି। ପୁରୁଷୋତ୍ତମଙ୍କର ଲୀଳା ଶ୍ରବଣ ଫଳରେ ବହୁ ଜନ୍ମାର୍ଜିତ ଦୁଃଖ ଖଣ୍ଡିତ ହୋଇ ଶ୍ରୀହରିଙ୍କର ପାଦ ପଦ୍ମରେ ଶ୍ରଦ୍ଧା ଭକ୍ତି ହୋଇଥାଏ, ଯାହାକି ଅନ୍ୟ ସାଧନାରେ ମିଳିବା ଅସମ୍ଭବ। ଇନ୍ଦ୍ରଦୁମ୍ନ କ'ଣ କହୁଛନ୍ତି? ତାପରେ ଇନ୍ଦ୍ରଦୁମ୍ନ କହିଲେ, ହେ ଭଗବାନ, ମୁଁ ଆପ୍ତ ମୁଖରୁ ଭଗବାନଙ୍କର ପାପନାଶିନୀ ରୂପକଥା ଶ୍ରବଣ କରି ଏବଂ ଦିବ୍ୟ ନିର୍ମାଲ୍ୟ ସଙ୍ଗ ପାଇ କୃତାର୍ଥ ହେଲି। ଆପଣଙ୍କ ମୁହଁରୁ ମୁଁ ଶୁଣିଲି, ନିର୍ମାଲ୍ୟ ପାଇଲି, ଆଉ ଏ ମାଳଟି ମଧ୍ୟ ପାଇଲି, ବହୁତ ମୋ ଭାଗ୍ୟ ଭଲ। ମୁଁ ଗୁରୁଙ୍କ ମୁଖରୁ ନୀଳାଦ୍ରିନାଥଙ୍କର ଜଗନ୍ନାଥଙ୍କର କଥା ଶ୍ରବଣ କରି ଧନ୍ୟ ହୋଇଛି। ଅତଏବ ମୁଁ ଯତ୍ନ ସହକାରେ ରାଜୋଚିତ ସମ୍ପତ୍ତି ଘେନି ସେହି ନୀଳ ଅଚଳ ଧାମକୁ ଯିବି ଏବଂ ଦୁର୍ଗ ଓ ପୁରୀ ନିର୍ମାଣ କରି ସେଇଠି ବାସ କରିବି। ମୁଁ ଶୁଣିଲି, ମୁଁ ଆଉ ଏଠି ରହିବିନି, ମୁଁ ଏଠି ଆଉ ମୋଟେ ରହିବିନି, ମୁଁ ସେଠି ଯିବି। ମୋ ପାଖରେ ତ ବହୁତ ପଇସା ଅଛି, ଆପଣ ତ ମୁଁ ତାକୁ ଫାଷ୍ଟ କହିଥିଲି, ତାଙ୍କ ପାଖରେ କୁବେର ଭଳିଆ ପଇସା ଅଛି, ହେଲେ ମୁଁ ସବୁ ପଇସା ନେଇଯିବି, ଆଉ ମୋ ଦେଶରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମଧ୍ୟ ନେଇଯିବି। ଆମେ ସମସ୍ତେ ଯାଇକି ସେଠି ରହିବୁ, ସେଠି ଦୁର୍ଗ ତିଆରି କରିବୁ, ପୁରୀ ତିଆରି କରିବୁ, ସେଠି ଆମେ ଘର ଦ୍ୱାର ତିଆରି କରିବୁ, ଆମେ ସବୁ ସେଇଠି ହିଁ ରହିବୁ, ଠାକୁରଙ୍କୁ ସେବା କରିବୁ, ସେଠାରେ ରହି ମୁରାରୀଙ୍କର ପ୍ରୀତି ନିମନ୍ତେ ଅଶ୍ୱମେଧ ଯଜ୍ଞ କରିବି, ପ୍ରତ୍ୟହ ଶତ ଶତ ଉପଚାର ଦ୍ୱାରା ତାଙ୍କୁ ପୂଜା କରିବି, ଯାହାଫଳରେ ଦୀନ ଦୟାଳୁ ପ୍ରଭୁ ନାରାୟଣ ମୋତେ ବାକ୍ୟ ମୃତ ଦ୍ୱାରା ପରିତୃପ୍ତ କରିବେ, ମୁଁ ଅସୀମ ସଂସାର ତାପରେ ଦଗ୍ଧୀଭୂତ। ଏଠି କ'ଣ କହୁଛନ୍ତି? କହୁଛନ୍ତି ମୁଁ ଅସୀମ ସଂସାର ତାପରେ ଦଗ୍ଧୀଭୂତ, କହୁଛନ୍ତି ମୁଁ ପୋଡ଼ୁଛି ଖାଲି ସିଝୁଛି, କେଉଁଥିରେ ଅସୀମ ସଂସାର ତାପରେ, ଏତେ କାମ, ଏତେ ସଂସାରର ପ୍ରେସର, ସବୁ ରାଜା ସେ ପୁଣି ସବୁ ହ୍ୟାଣ୍ଡେଲ କରିବାକୁ ପଡ଼େ, ଏଇଟା ହେଲାନି ସେଇଟା ହେଲାନି, ସେଠି ଭୂମିକମ୍ପ ହେଇଗଲା, ସେଠି ମରୁଡ଼ି ହେଇଗଲା, ଏସବୁ ସେ ବୁଝୁଛନ୍ତି, ଏତେ ଟେନସନରେ ସେ ଅଛନ୍ତି, ପୁରା ସିଝି ସାରିଲେଣି ରାଜା ହେଇକି ମଧ୍ୟ। ସେ ମୋ ଉପରେ ବଚନ ସୁଦ୍ଧା ସେବନ କରି ମୋତେ ଶୀତଳ କରିବେ, ତାଙ୍କ ନିମନ୍ତେ ମୁଁ ବ୍ରତ ଉପବାସ କଠୋର ନିୟମ ଆଚରଣ କରି ସେହି ଜଗଦ୍ଗୁରୁଙ୍କୁ ସନ୍ତୁଷ୍ଟ କରିବି। ମୁଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାହା ଯାହା ଦରକାର ଅଶ୍ୱମେଧ ଜଗଠୁ ନେଇକି ତପ ଜପ ସ୍ନାନ ସବୁ ମୁଁ କରିବି, ତାଙ୍କ ପାଖରେ ରହିବି, ତାଙ୍କ କଥା ମୁଁ ଶୁଣିବି। ମୁଁ ଅଶ୍ୱମେଧ କୃତ ଦ୍ୱାରା ମୁରାରୀଙ୍କର ପ୍ରୀତି ପାଇଁ ଯଜ୍ଞ କରିବି, ବ୍ରତ ଓ ଉପବାସ ନିୟମରେ ଜଗତ ପିତାଙ୍କର ସନ୍ତୋଷ କରାଇବି, ହେଲା। ସେ ଏମିତି ସବୁ କଥା କହୁଛନ୍ତି। ତାପରେ ମହାପୁରୁଷମାନେ ପ୍ରଭୁଙ୍କର ପ୍ରୀତ୍ୟାର୍ଥେ ଯେଉଁ ସଂକଳ୍ପ କରନ୍ତି ତାହା ଅନତି ବିଳମ୍ବରେ ସିଦ୍ଧ ହୋଇଯାଏ। ମହାପୁରୁଷମାନେ, ଭଲ ଭଲ ଲୋକମାନେ ଯଦି କିଛି ଚାହୁଁଛନ୍ତି ଭଗବାନଙ୍କର ସେବା କରିବା ପାଇଁ ବା ଲୋକମାନଙ୍କ କଲ୍ୟାଣ କରିବା ପାଇଁ କିଛି ଜିନିଷ କରିବେ, ତାହେଲେ ସେ ବହୁତ ଜଲ୍ଦି ସେଇଟା ସକ୍ସେସ୍ ହେଇଯାଏ। ଠାକୁର ମଧ୍ୟ ସେଇଟା ସକ୍ସେସ୍ କରିବା ପାଇଁ ସବୁ ପ୍ଲାନ୍ ଆଉ ସବୁ ପ୍ରୟୋଜନ ସବୁ ଲୋକମାନଙ୍କୁ ମଧ୍ୟ ପଠାଇ ଦିଅନ୍ତି ତାଙ୍କ ପାଖରେ, ଯାଅ ଯାଅ ସେ ସେଇ ଜିନିଷଟା କରିବାକୁ ଚାହୁଁଛି, ଆଉ ତାକୁ ଜଲ୍ଦି ସାହାଯ୍ୟ କର, ସେ ସେଇ ଜିନିଷଟା ଯେମିତି ହେଇଯାଏ। ମହାପୁରୁଷମାନେ ଯାହା ଇଚ୍ଛା କରନ୍ତି ସେ ହେଇଯାଏ। ଇନ୍ଦ୍ରଦୁମ୍ନଙ୍କର ସଂକଳ୍ପକୁ ଚରିତାର୍ଥ କରିବା ପାଇଁ ପ୍ରଭୁ ଜଗନ୍ନାଥ ସେଇ ନାରଦଙ୍କୁ ପ୍ରେରଣା କରିଛନ୍ତି। ଇନ୍ଦ୍ରଦୁମ୍ନ ଏହିପରି ସହସ୍ର ଭକ୍ତି ଦ୍ୱାରା ଈଶ୍ୱରଙ୍କୁ ସ୍ତବ କରିଲା ବେଳେ ଭୁବନ ଦର୍ଶନରେ କୌତୁକୀ ହୋଇ ନାରଦ ଆସି ସେଠାରେ ପହଞ୍ଚିଲେ। ଭକ୍ତଙ୍କର ନିକଟକୁ ଭଗବାନଙ୍କର ଆସିବା ପୂର୍ବରୁ ମହତ୍ ପୁରୁଷଙ୍କର ଆଗମନ ହୋଇଥାଏ। କ'ଣ କହୁଛନ୍ତି ଭଗବାନ? କ'ଣ କଲେ? କହିଲେ, ଆରେ ହେ ନାରଦ, ତମେ ଏଠି କ'ଣ କରୁଛ? ତମେ ଯାଅ ସେଠି ଇନ୍ଦ୍ରଦୁମ୍ନ ମନ୍ଦିର ତିଆରି କରିବେ, ଆଉ ସେଠି ଯାଇକି ତମେ ତାଙ୍କୁ ସାହାଯ୍ୟ କର। ଆଉ ସେଥିପାଇଁ ତାଙ୍କୁ ପଠାଇଲେ, ଆଉ ନାରଦ ଆସିକି ପହଞ୍ଚିଗଲେଣି କେଉଁଠି ଅବନ୍ତିରେ, ଇନ୍ଦ୍ରଦୁମ୍ନଙ୍କ ଘର ପାଖରେ ଆସି ପହଞ୍ଚିଗଲେଣି, ତାଙ୍କ ପାଖରେ ଆସି ପହଞ୍ଚିଗଲେଣି। ନାରଦ ଆସିବେ, ତାଙ୍କୁ ଠିକ୍ ବାଟ ଦେଖାଇବେ, ବର୍ତ୍ତମାନ କ'ଣ ହେବ, କେମିତି ମନ୍ଦିର ତିଆରି ହେବ, ଆମେ ସେ ବିଷୟରେ ସବୁ ଆଲୋଚନା କରିବା, ତାପରେ କ'ଣ ହେବ। ଅତଏବ ମହା କୃପା ବିନା ଭଗବତ ସାକ୍ଷାତକାର ସର୍ବଥା ଅସମ୍ଭବ। ରାଜା ଇନ୍ଦ୍ରଦୁମ୍ନଙ୍କ ନିମିତ୍ତ କରି ଜଗନ୍ନାଥ ଏହି ଧରାଧାମରେ ଅବତୀର୍ଣ୍ଣ ହୋଇ ଅନନ୍ତ ଜୀବଙ୍କୁ ଉଦ୍ଧାର କରିବେ, ଏଥିପାଇଁ ସେ ଆଗେ ତାଙ୍କ ନିତ୍ୟ ପାର୍ଶ୍ୱଦ ନାରଦଙ୍କୁ ପଠାଉଛନ୍ତି। ଫାଷ୍ଟ ସେ ଲୋକମାନଙ୍କୁ ଉପକାର କରି ସେଥିପାଇଁ ସବୁଠୁ ଫାଷ୍ଟ ନିତ୍ୟ ପାର୍ଶ୍ୱଦ ତାଙ୍କ ପାଖର ଲୋକ ତାଙ୍କୁ ପଠାଇଛନ୍ତି ନାରଦଙ୍କୁ। ଇନ୍ଦ୍ରଦୁମ୍ନ ସେହି ବୈଷ୍ଣବତମ ବ୍ରହ୍ମ ତନୟ ଋଷିଙ୍କୁ ଦେଖି ନିଜର କାର୍ଯ୍ୟସିଦ୍ଧି ସମ୍ଭାବନାରେ ଅସ୍ୱସ୍ତି ଲଭିଲେ।
ମାନେ ସେ ରାଜା ଯେତେବେଳେ ଦେଖିଦେଲେ ନାରଦଙ୍କୁ, ସେତେବେଳେ ସେ ପୁରା ଖୁସି ହେଇଗଲେ। ଜୟମିନୀ କହୁଛନ୍ତି, ହେ ଦ୍ୱିଜଗଣ, ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ଦେଖିବା ମାତ୍ରେ ହଠାତ୍ ଉଠି ପଡ଼ି ତାଙ୍କ ପାଦ ଅର୍ଘ ଓ ଆଚମନ ଦ୍ୱାରା ପୂଜିବାକୁ ଆରମ୍ଭ କଲେ। ସେ ରାଜା ତ ଖୁସି ହେଇଗଲେ, ତାଙ୍କୁ ଗୋଡ଼ ଧୋଇ ଦେଉଛନ୍ତି, ତାଙ୍କୁ ଭଲ ଜାଗା ଦେଉଛନ୍ତି ବସିବାକୁ, ତାଙ୍କୁ ଖାଦ୍ୟ ଦେଉଛନ୍ତି, କିନ୍ତୁ ଟେନସନ୍ ଫ୍ରି ହେଇଯାଇଛନ୍ତି। କାରଣ ଆପଣଙ୍କ ଘରେ ଗୋଟେ ବାହାଘର ହେଉଛି କି ଗୋଟେ କିଛି ବଡ଼ ଜିନିଷ ଆପଣ କରିବେ, ଆପଣଙ୍କ ମୁଣ୍ଡରେ ସବୁ ପ୍ରେସର ଅଛି। ଯଦି ଆପଣଙ୍କ ବଡ଼ ଭାଇ କି ବାପା କି କିଏ ଗୋଟେ ଗୁରୁଜନ, ସିଏ ବହୁତ ଶହେ ଶହ ବାହାଘର ଫାଘର ସବୁ କରିଛନ୍ତି, ଆପଣ ଆଗରେ 40-50ଟା କରିଛନ୍ତି, ସିଏ ଯେତେବେଳେ ଆସିକି ଆପଣଙ୍କ ଘରେ ପହଞ୍ଚିବେ, ଆପଣ ପୁରା ରିଲାକ୍ସ ହେଇଯିବେ। ଓହୋ, ମୁଁ ବଞ୍ଚିଗଲି, ଇଏ ଏଇନେଠୁ ସବୁ କଥା ବୁଝିବେ। ଆପଣ ଯେଉଁ କାମ ଦୌଡ଼ି ଦୌଡ଼ି କରିଥାନ୍ତେ, ସେ କାମ ସେ ଫୋନ୍ରେ କରିଦେବେ। ସେଥିପାଇଁ ନାରଦଙ୍କୁ ଦେଖିକି ରାଜା ବହୁତ ଖୁସି ହେଇଯାଇଛନ୍ତି। ଯାହା ହଉ, ମୋର ମୁଣ୍ଡ ଟେନସନ୍ ଗଲା, କେମିତି ମନ୍ଦିର ତିଆରି କରିବି, କେମିତି ଏତେ ଲୋକଙ୍କୁ ନେଇକି ଯିବି, କେମିତି ଠାକୁରଙ୍କୁ ଦର୍ଶନ କରିବି, କେମିତି ମନ୍ଦିର ପ୍ରତିଷ୍ଠା କରିବି, ମୋ ମୁଣ୍ଡରେ କେତେ ଟେନସନ୍ ଥିଲା, ଆଜିଠୁ ଆଉ ଟେନସନ୍ ହେବନି। ଆମେ ତ ଶୁଣିବା ତାପରେ କ'ଣ ହେଲା, ନାରଦ ତାଙ୍କୁ କେମିତି ନେଇକି ଯାଉଛନ୍ତି, କେମିତି ମନ୍ଦିର ସବୁ ହେବ। କିନ୍ତୁ ପର ଅଧ୍ୟାୟମାନଙ୍କରେ ବହୁତ ବହୁତ ଧନ୍ୟବାଦ ଶୁଣିବାକୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।